ଭାରତୀୟ ସଂସ୍କୃତି ଏବଂ ପରମ୍ପରା ସହିତ ଇ ଆୟୁର୍ବେଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ଆଉ ଏହା ଜାଣିବାକୁ ହେଲେ ଆମକୁ ବେଶୀ ଦୂର ଯିବା ପାଇଁ ପଡ଼ିବ ନାହିଁ ଯେ ଆୟୁର୍ବେଦ ସହିତ ଆମର ଜୀବନ ଜୀବିକା, ଆମର ଜୀବନ, ଆମର ସ୍ୱାସ୍ଥ୍ୟ କିଭଳି ଭାବରେ ଜଡ଼ିତ ହେଇକି ଅଛି। ଆମେ ବି ଜାଣିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ଯେତେବେଳେ ଅଧ୍ୟୟନ କଲେ ଏହା ସ୍ପଷ୍ଟ ଭାବରେ ଆମେ ଜାଣିପାରିବା। ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀ ଠାକୁର ଜ୍ୱରରେ ପୀଡ଼ିତ ହେଇଥାନ୍ତି ଦେବସ୍ନାନ ପୂର୍ଣ୍ଣିମା ପରେ, ଏବଂ ସେମାନଙ୍କୁ ସୁସ୍ଥ କରିବା ପାଇଁ ଆୟୁର୍ବେଦ ରୀତି ନୀତି ଅନୁସାରେ ଶ୍ରୀଜୀଉମାନଙ୍କର ଉପଚାର କରାଯାଇଥାଏ। ଚିକିତ୍ସା ସହିତ ବିଶେଷ ଭାବରେ ପଥି ମଧ୍ୟ ଲାଗି କରାଯାଏ। ଆୟୁର୍ବେଦର କରାମତି ଆମେ ସମସ୍ତେ ଆହୁରି ମଧ୍ୟ ଜାଣିଛନ୍ତି ଆମର ଶାସ୍ତ୍ର ପୁରାଣ ଯୁଗର ରାମାୟଣରୁ। ଯେତେବେଳେ ଲକ୍ଷ୍ମଣ ରଣାଙ୍ଗନରେ ମୂର୍ଚ୍ଛିତ ଅବସ୍ଥାରେ ଥିଲେ, ହିମାଳୟର ବିଶଲ୍ୟକରଣୀ ତାଙ୍କୁ ବଜରଙ୍ଗବାଲି ହନୁମାନ ତାଙ୍କୁ ବିଶଲ୍ୟକରଣୀ ଆଣିକି ପହଞ୍ଚେଇବା ଏବଂ ତାଙ୍କୁ ସୁସ୍ଥ କରାଇବା, ଇଏ ମଧ୍ୟ ଧର୍ମଶାସ୍ତ୍ରରେ ଆମର ଲିପିବଦ୍ଧ ହେଇକରି ଅଛି।